ଏ ଭିଡ଼ିଓ ଆରମ୍ଭ କରିବା ଆଗରୁ ମୁଁ ଆପଣମାନଙ୍କୁ କହି ରଖୁଛି କି ଏ ଭିଡ଼ିଓ ହେଉଛି ସେଇମାନଙ୍କ ପାଇଁ, ଯେଉଁମାନେ କେବେ ଫ୍ରି ଫାୟାର ଖେଳୁଥିଲେ କି ଏବେ ଫ୍ରି ଫାୟାର ଖେଳୁଛନ୍ତି କି ଫ୍ରି ଫାୟାର ଖେଳିବା ବିଷୟରେ ଭାବୁଛନ୍ତି। ବହୁତ ଲୋକଙ୍କର ଫ୍ରି ଫାୟାର ଖେଳିବା ଗୋଟେ ଅଭ୍ୟାସରେ ପରିଣତ ହୋଇଗଲାଣି ଆଉ ଲୋକ ବି ୟାକୁ ଖରାପ କହୁଛନ୍ତି। କିନ୍ତୁ ଆଜି ଆମେ ସେଇ ଫ୍ରି ଫାୟାର ଗେମ୍ରୁ ଏମିତି ଶିକ୍ଷା ପାଇବା, ଯାହା ଆମକୁ ଜାଣିବା ନିହାତି ଦରକାର। ଆଉ ଯେଉଁମାନେ ଫ୍ରି ଫାୟାର ଖେଳୁଛନ୍ତି, ସେମାନଙ୍କୁ ବହୁତ ମଜା ଲାଗିବ। ଆଉ ଯେଉଁମାନେ ଖେଳୁ ବି ନାହାନ୍ତି, ସେମାନେ ଭିଡ଼ିଓକୁ ନିଶ୍ଚିନ୍ତ ଦେଖନ୍ତୁ, କାହିଁକି ନା ଆମକୁ ଶିଖିବାକୁ ମିଳିବ କି ପ୍ରତ୍ୟେକ ଜିନିଷ ଆମକୁ କିଛି ନା କିଛି ଶିକ୍ଷା ନିଶ୍ଚିନ୍ତ ଦେଇଥାଏ। ଆମେ ଶିଖିବା ଆରମ୍ଭ କରିବା ଆଗରୁ ଯଦି ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଫ୍ରି ଫାୟାର ଗେମ୍ରୁ ଆମକୁ ଏଇଆ ଶିଖିବାକୁ ମିଳୁଛି କି ଜୀବନରେ ସବୁବେଳେ ପ୍ଲାନିଂ ସହ କାମ କରିବା ଦରକାର। ଯେତେବେଳେ ଆପଣ ପ୍ଲେନ୍ରୁ ତଳକୁ ଓହ୍ଲାନ୍ତି, ସେତେବେଳେ ଗୋଟେ ସର୍କଲ୍ ଥାଏ ଆଉ ସେ ସର୍କଲ୍ ଧୀରେ ଧୀରେ ଛୋଟ ହୋଇ ହୋଇ ଯାଇଥାଏ ଆଉ ଆପଣଙ୍କୁ ସେ ସର୍କଲ୍ ଭିତରେ ରହି ଖେଳିବାକୁ ହୋଇଥାଏ। କିନ୍ତୁ କିଛି ଲୋକ ବିନା ପ୍ଲାନିଂରେ ସର୍କଲ୍ର ବହୁତ ଦୂରରେ ଓହ୍ଲନ୍ତି ଆଉ ସେଇଠି ହିଁ ଅନ୍ୟମାନଙ୍କୁ ମାରନ୍ତି ଆଉ କିଛି ସମୟ ପରେ ବ୍ଲୁ ଜୋନ୍ରେ ଫସିକି ନିଜେ ମରିଯାଆନ୍ତି ଆଉ ଏ ଗେମ୍କୁ କମ୍ପ୍ଲିଟ୍ କରିପାରନ୍ତି। ଆମ ଜୀବନରେ ବି ଠିକ୍ ଏମିତି ହୋଇଥାଏ। ଆମର ଲକ୍ଷ୍ୟ କିଛି ଅଲଗା ହୋଇଥାଏ ଆଉ ଆମେ ତାକୁ ଛାଡ଼ିକି ଅନ୍ୟ ଚକରରେ ପଡ଼ିଥାନ୍ତି। ସେଥିଲାଗି ସବୁବେଳେ ମନେ ରଖନ୍ତୁ, ନିଜ ସର୍କଲ ଭିତରେ ଧ୍ୟାନ ଦିଅନ୍ତୁ ଆଉ ସେ ସର୍କଲରେ ଆଗକୁ ବଢ଼ି ଚାଲନ୍ତୁ। ଦ୍ୱିତୀୟରେ ଆମକୁ ଏହା ଶିକ୍ଷା ମିଳୁଛି କି ଯେତେବେଳେ ଆପଣ ପ୍ଲେନ୍ରୁ ଓହ୍ଲାନ୍ତି, ସେତେବେଳେ ଯେଉଁଠି ଅଧିକ ଲୋକ ଥିବେ, ସେଠି ଆମକୁ ନ ଓହ୍ଲେଇବା ଦରକାର। କିନ୍ତୁ ବହୁତ ଲୋକ ଯେଉଁଠି ଅଧିକା ଲୋକ ସେଇଠି ଓହ୍ଲାନ୍ତି, ଯାହାଫଳରେ ସେ ଅଧିକା ସମୟ ପର୍ଯ୍ୟନ୍ତ ସର୍ଭାଇଭ୍ କରିପାରନ୍ତିନି। ଆମ ଜୀବନରେ ବି ଠିକ୍ ଏମିତି ହୋଇଥାଏ। ଆମେ ସଫଳ ଲୋକଙ୍କୁ ଦେଖନ୍ତି ଆଉ ତାଙ୍କ ଭଳି ହେବା ପାଇଁ ବହୁତ ଚେଷ୍ଟା କରନ୍ତି ଆଉ ଆମ ପସନ୍ଦ ନାପସନ୍ଦକୁ କେବେ ବି ଦୃଷ୍ଟିରେ ରଖନ୍ତି। ଏଥିଲାଗି ସବୁବେଳେ ମନେ ରଖନ୍ତୁ କି କେବେ ବି କାହାକୁ କପି କରନ୍ତୁନି, ନହେଲେ ଅଧିକା ସମୟ ପର୍ଯ୍ୟନ୍ତ ସର୍ଭାଇଭ୍ କରିପାରିବେନି। ତୃତୀୟରେ ଆମକୁ ଏହା ଶିକ୍ଷା ମିଳୁଛି କି ସବୁବେଳେ ଜରୁରୀ ଜିନିଷକୁ ପାଖରେ ରଖନ୍ତୁ, ଫାଲତୁ ଜିନିଷକୁ କେବେ ବି ପାଖରେ ରଖନ୍ତୁ। ଯେଉଁ ଜିନିଷ ତାଙ୍କ ସାମ୍ନାରେ ବି ପଡ଼ିଥାଏ, ସେ ତାକୁ ଜଲ୍ଦି ଜଲ୍ଦି ଉଠେଇ ଚାଲନ୍ତି। ସିଏ ଇଏ ଦେଖନ୍ତିନି କି କେଉଁ ଜିନିଷ ଜରୁରୀ ଆଉ କେଉଁ ଜିନିଷ ଜରୁରୀ ନୁହେଁ। କେତେ ଥର ତ ଏମିତି କରିଥାନ୍ତି କି ବନ୍ଧୁକ କିଛି ଅଲଗା ଉଠେଇ ଦେଲେ ଆଉ ଗୁଳି କିଛି ଅଲଗା, ଯେଉଁ ଗୁଳି କି ସେ ବନ୍ଧୁକରେ ଲାଗିବନି। ଏବେ ଏଇ କଥାକୁ ଆପଣଙ୍କ ଜୀବନରେ କନେକ୍ଟ କର। ଦିନ ସାରା ଆପଣ ବହୁତ ଭିଡ଼ିଓ ଦେଖିଥାନ୍ତି, ବହୁତ ବହି ପଢ଼ିଥାନ୍ତି ଆଉ ବହୁତ କଥା ଶୁଣିଥାନ୍ତି, ଯାହା ଆପଣଙ୍କ ଲକ୍ଷ୍ୟ ସହ ଜମା ବି ରିଲେଟେଡ୍ ନୁହଁ। କିନ୍ତୁ ଆପଣ ଦିନ ସାରା ସେ କଥାକୁ ହିଁ ଆପଣଙ୍କ ମାଇଣ୍ଡରେ ପୂରେଇଥାନ୍ତି। ଏଠି ଆମକୁ ଏ ଶିକ୍ଷା ମିଳୁଛି କି ଫାଲତୁ ଜିନିଷକୁ ଛାଡ଼ି ଯେଉଁ ଜିନିଷ ଆମର ଦରକାର, ଯେଉଁ ଜିନିଷ ଆମ ପାଇଁ ଜରୁରୀ, ସେଇ ଜିନିଷକୁ ଏକାଠି କର ଆଉ ନିଜ ପାଖରେ ରଖ। ଚତୁର୍ଥରେ ଫ୍ରି ଫାୟାର ଆମକୁ ଏ ଶିକ୍ଷା ଦଉଛି କି ସବୁବେଳେ ଟିମ୍ ୱାର୍କ କର, ସବୁବେଳେ ସାଙ୍ଗ ହୋଇକି କାମ କର। ଯେବେ ବି ଆମେ ଫ୍ରି ଫାୟାର ଖେଳିଥାଉ, ହୁଏତ ଏକା ଖେଳିଥାଉ, ନହେଲେ ଚାରି ଜଣ ସାଙ୍ଗ ହୋଇକି ଖେଳିଥାନ୍ତି। ଆଉ ସେ ଟାଇମରେ ଆପଣଙ୍କୁ ଏମିତି ଏମିତି ସବୁ ଗାଳି ଶୁଣିବାକୁ ପଡ଼ିଥାଏ, ଯାହା ଆପଣ ଜୀବନରେ କେବେ ବି ଶୁଣି ନଥିବେ। ଆଉ ଏଥିରେ କିଛି ଲୋକ ଟିମ୍ ସହ ସାଙ୍ଗ ହୋଇକି ଖେଳନ୍ତି ତ ଆଉ କିଛି ଲୋକ ଟିମ୍ ପାଖରୁ ଦୂରକୁ ପଳେଇ ଯାଆନ୍ତି। ଆଉ କିଛି ଲୋକ ଏମିତି ତ ହୋଇଥାନ୍ତି କି ନିଜ ଟିମ୍ ପିଲାଙ୍କୁ ମରୁଥିବାର ଦେଖୁଥିବେ, କିନ୍ତୁ ରିଭାଇଭ୍ ଦେବା ପାଇଁ ଆସୁନଥିବେ। ଏମିତି ଟିମ୍ ଅଧିକ ସମୟ ପର୍ଯ୍ୟନ୍ତ ରହିନଥାନ୍ତି, ଯେ ୟୁନିଟ୍ ସହ ଖେଳି ନଥାନ୍ତି। ଯେମିତି ଫ୍ରି ଫାୟାରରେ ୟୁନିଟ୍ର ହେବା ବହୁତ ଆବଶ୍ୟକ, ସେମିତି ବି ଆମ ଜୀବନରେ ବି ୟୁନିଟ୍ର ହେବା ବହୁତ ଆବଶ୍ୟକ। ନହେଲେ କୋଉ ଲୋକ ଆସିକି ଆପଣଙ୍କୁ କେତେବେଳେ ମାରିଯିବ, ଆପଣ କିଛି ବି ଜାଣିପାରିବେନି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଆଉ ଆପଣ ଏ ଭିଡ଼ିଓର କିଛି କିଛି କଥାରେ ସହମତ ଅଛନ୍ତି, ତ ଏ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ପୁଣି ଦେଖା ହେବି ଆପଣମାନଙ୍କ ସହିତ ପୁଣି ଗୋଟେ ନୂଆ ମୋଟିଭେସନାଲ ଭିଡ଼ିଓ ସହିତ। ସେ ଯାଏଁ।